ଗଣିବା ନା ତମେ ରଖିଛ ଠିକ୍ ସେ? ପାରିଲନି ପାରିଲନି ନା? ହଉ ଛାଡ଼, ଭଉଣୀ ଆମର ବଢ଼ିଆ ସୁନ୍ଦର ଭାବେ ସଜେଇକି ରଖିଦେଲେ। ଭଉଣୀ ନାଁଟା ଆଉ ଥରେ କହିଦିଅନ୍ତୁ। ଲକ୍ଷ୍ମୀପ୍ରିୟ ମହାନ୍ତି। ଏମିତି ଆହୁରି ସୁନ୍ଦର ସୁନ୍ଦର ଗେମ୍ ଅଛି, ଆମେ ୟାପରେ ଧୀରେ ଗୋଟେ ପରେ ଗୋଟେ ଖେଳିବା। ଆପଣମାନେ ଯଥାଶୀଘ୍ର ରେଜିଷ୍ଟ୍ରେସନ କରେଇ ଦିଅନ୍ତୁ, ତାପରେ ଆମ ସହିତ ଆସି ମଞ୍ଚରେ ଗେମ୍ ଖେଳନ୍ତୁ। ଭଉଣୀ ହାରିଗଲେ ବୋଲି ଭାରି ମନ ଦୁଃଖ। ଭଉଣୀ ଆପଣ ସିନା ହାରିଗଲେ, ଏ ମାର୍କେଟରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଲାଜ କରିବାଟା ଶିଖେଇ ଦେଇଗଲେ। ଏଇଟା ରହିଲା ଆପଣଙ୍କ ଉପହାର। ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରୁ ନାଚିବେ କି ଆପଣ? ହଁ, ଭଉଣୀ ନାଚିବା ପାଇଁ ରାଜି, ଟିକେ ଗୀତ ବଜେଇ ଦିଅନ୍ତୁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।